ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ହେଉଛନ୍ ସାରା ଓଡ଼ିଶାର ଆରାଧ୍ୟ ଦେବୀ, ଲୋକ ବିଶ୍ୱାସର ଦେବୀ, ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସର ପ୍ରାଣ କେନ୍ଦ୍ର ମା ସମଲେଶ୍ୱରୀ ମନ୍ଦିର। କୋଟି କୋଟି ଲୋକର ଭାବ ଯେତେବେଳେ ମାଙ୍କର ଠାନେ ଜୁଡ଼ି ହେଇଛେ, ଲୋକର ସେ ଭାବକେ ଆର୍ ଆବେଗକେ ସମ୍ମାନ ଜନାଇ କରି ମାଙ୍କ ମନ୍ଦିରର ରୂପାନ୍ତରଣ ହେଇଛେ, ଯେନ୍ଟାକି ମାଙ୍କର ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁମାନଙ୍କର ଗୋଟେ ସ୍ୱପ୍ନର ପ୍ରକଳ୍ପ। ମାଙ୍କର ଆଶୀର୍ବାଦ ନେ ଏ ପ୍ରକଳ୍ପଟା ଆଜି ସାକାର ହେଇଛେ। କୋଭିଡ୍ ମହାମାରୀ ଭିତରେ ଇ ପ୍ରକଳ୍ପ ବହୁତ ଅସୁବିଧା ସତ୍ତ୍ୱେ ଆଗକେ ବଢ଼ି ବଢ଼ି ଗୋଟେ ରେକର୍ଡ ସମୟାଦି ମାଙ୍କର କୃପାନୁ ପୁରା ହେଇଛେ। ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟା ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିଓର ଭବ୍ୟ ରୂପାନ୍ତରଣ, ଯେନ୍ଠାନେ ଭକ୍ତ ଆର୍ ଶ୍ରଦ୍ଧାଳୁମାନଙ୍କେ ଦିବ୍ୟ ଅନୁଭବ ପାଇବେ। ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ଆଗକେ ବଢ଼ାବା। ଇତାର ସାଙ୍ଗେ ମହାନଦୀ ଘାଟ ତିଆରି ହେଇଛେ, ସେନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକା ସାଙ୍ଗେ ମହାନଦୀ ଆଳତି ଦେଖିପାରବେ। ଏ ପୁରା ସମଲେଇ ପ୍ରକଳ୍ପ ଆମର ସମସ୍ତଙ୍କର ଭାଇଚାରା, ମାଙ୍କର ଲାଗି ରହିଥିବା ଭକ୍ତି ଆର୍ ମାଙ୍କର ଆମର ପ୍ରତି ଥିବା ବିଶେଷ ଆଶୀର୍ବାଦର ଗୋଟେ ଚିହ୍ନା ଆଏ। 5T ରୂପାନ୍ତରଣ ଜରିଆରେ ଆଜି 4 ଏକର ଛୋଟ ଜାଗା ଯେନ୍ ମାନଙ୍କର ମୂଳ ମନ୍ଦିର ରହିଥିଲା, ଆଜ 38 ଏକର ଗୋଟେ ବଡ଼ ଜାଗା ନେ ମାଙ୍କର ମନ୍ଦିର ଜଲସୁ ଯେ। ଦିନକୁ ଦିନ ମାନଙ୍କର ଭକ୍ତ ସଂଖ୍ୟା ବଢ଼ି ଚାଲିଛନ୍। ଭବିଷ୍ୟତକେ ଆଖିରେ ରଖି ଏ ପ୍ରକଳ୍ପ କରାହେଇଛେ, ଯେମିତି ଶହ ଶହ ବର୍ଷ ତକ ଭକ୍ତଙ୍କର ଅସୁବିଧା ନାଇଁ ହୁଏ। ଏଠାନେ ସ୍ୱତନ୍ତ୍ର ହିସାବେ ଏ ଅଞ୍ଚଳର କଳା ସଂସ୍କୃତି ଆର୍ ଭାସ୍କର୍ଯ୍ୟର ଝଲକ ଦେଖବାର୍କେ ମିଳୁଛେ। ମନ୍ଦିର କାଇଲେ ଭକ୍ତମାନେ ଯେନ୍ତା ସହଜ ଆର୍ ସୁବିଧା ଥି ମାଙ୍କର ପୂଜା କରିପାରିବେ, ସେଟାକେ ସବୁନୁ ବେଶୀ ଧ୍ୟାନ ଦିଆହେଇଛେ। ଚୈତ ନବରାତ୍ର ହେଉ କି ଦଶହରା ନବରାତ୍ର ହେଉ, ଯେତେବେଳେ ମାଙ୍କର ମନ୍ଦିର ନେ ସବୁନୁ ବେଶୀ ଭିଡ଼ ହେସି, ସେତି ବେଲକେ ଆର୍ ଭକ୍ତମାନଙ୍କର କିଛି ଅସୁବିଧା ନାଇଁ ହୁଏ। ସେମାନେ ମାନଙ୍କର ଛତର ତଲେ ଏକାକାର ହେଇକରି ପୂଜା କରିପାରବେ। ମନ୍ଦିର ରୂପାନ୍ତର ଲାଗି ଯେନ୍ କାରିଗର ଶିଳ୍ପୀ ଆର୍ ଶ୍ରମିକ ନିଜର ଅବଦାନ ଦେଇଛନ୍, ଯେନ୍ମାନେ ଇଥିର ଲାଗି ଜମି ଦେଇଛନ୍, ସେମାନଙ୍କୁ ମୁଇଁ ମୋର ଧନ୍ୟବାଦ ଜଣାଉଛେ। ଏବଂ ସେମାନଙ୍କର ସହଯୋଗ ଓଡ଼ିଶା ସବୁଦିନେ ମନେ ରଖବା। ମାଙ୍କର ଇଚ୍ଛା ଆଉ ଆଶୀର୍ବାଦରେ ହିଁ ମାଙ୍କର ମନ୍ଦିର ଆଜି ଜଲସୁଛେ। ମା ସମଲେଇଙ୍କ କରୁଣା ଓଡ଼ିଶା ଉପରେ ସବୁଦିନ ରହିଥାଉ। ଆସୁନ୍ ଇ ଶୁଭ ଲୋକାର୍ପଣ ଉତ୍ସବ ନେ ଆମେ ସବୁ ଏକ ହୋଇକରି ମା ସମଲେଇଙ୍କର ଆରାଧନା କର୍ମା। ଜୟ ମା ସମଲେଶ୍ୱରୀ। ଜୁହାର।